Hi guys, welcome back to my channel Ashutosh spoken English tutorial. ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ଆପଣ ତ ଜାଣିଛନ୍ତି ଯେ 2024ର ଇଲେକ୍ସନର ରେଜଲ୍ଟ ଅଲରେଡ଼ି ପବ୍ଲିଶ ହୋଇସାରିଛି, କିନ୍ତୁ ଏହି ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିଛି କିଛି ନୂଆ ଆଉ ରୋଚକ ଭରା ତଥ୍ୟ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବୁ ଓଡ଼ିଶାର ସବୁଠାରୁ କମ୍ ବୟସର ପାଞ୍ଚ ଜଣ ନୂଆ ବିଧାୟକ ବାବଦରେ। ଏହିମାନେ ହେଉଛନ୍ତି ଓଡ଼ିଶାର ଉଦୀୟମାନ ଯୁବ ଚେହେରା, ଯେଉଁମାନେ କି ଆଗାମୀ ଦିନରେ ଓଡ଼ିଶାର ଶାସନ ଭାରର ଦାୟିତ୍ୱ ଗ୍ରହଣ କରିବେ, ଅର୍ଥାତ୍ ଶାସନର ମଙ୍ଗ ଏହିମାନଙ୍କ ହାତରେ ଦିଆଯିବ। କେବଳ ଏଇମାନେ ନୁହନ୍ତି, ଏମାନଙ୍କ ସହିତ ବିଧାନସଭା ଆସନରୁ ଜିତିଥିବା ଅନ୍ୟାନ୍ୟ ପ୍ରାର୍ଥୀବୃନ୍ଦମାନେ ମଧ୍ୟ, ସେଇମାନେ ଆମ ଓଡ଼ିଶାର ଶାସନ ଭାର ଗ୍ରହଣ କରିବେ, ତା ସହିତ ଓଡ଼ିଶାର ସେବା କାର୍ଯ୍ୟରେ ନିଜକୁ ସମର୍ପଣ କରିବେ, ଅର୍ଥାତ୍ ତାଙ୍କ ଦ୍ୱାରା ଆମର ଓଡ଼ିଶା ଶାସନ ହେବ। ତେଣୁ ଭିଡ଼ିଓକୁ ଡେରି ନକରି ଭିଡ଼ିଓ ଆଡ଼କୁ ଆମେ ଅଗ୍ରସର କରିବା। ତେଣୁ ଏହି ଭିଡ଼ିଓରେ ଆମେ କେବଳ 30 ବର୍ଷରୁ କମ୍ ବୟସର ପ୍ରାର୍ଥୀ ନାମ ସାମିଲ କରିଛୁ। ଆଶା କରୁଛୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିବ ଏବଂ ଅନୁରୋଧ କରିବୁ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ତେବେ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓକୁ। ଆମ ଲିଷ୍ଟର 5 ନମ୍ବର ତାଲିକାରେ ରହିଲେ ବର୍ଷା ସିଂ ବରିହା, ଯାହାଙ୍କର ବୟସ 30 ବର୍ଷ। ବିଜୁ ଜନତା ଦଳ ତରଫରୁ ସିଏ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଗୋବର୍ଦ୍ଧନ ଭୋଇକୁ 10,983 ଭୋଟରେ ପରାସ୍ତ କରି ନିଜର ଆସନକୁ ସୁଦୃଢ଼ କରିଥିଲେ। ସେ ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀରୁ କଣ୍ଟେଷ୍ଟ କରୁଥିଲେ। ସର୍ବକନିଷ୍ଠ ବିଧାୟକ ଲିଷ୍ଟର ଚତୁର୍ଥ ନମ୍ବର ସ୍ଥାନରେ ବାଙ୍ଗିରିପୋଷି ମୟୂରଭଞ୍ଜ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜାତୀୟ ପାର୍ଟି ତରଫରୁ ସଞ୍ଜଳି ମୁର୍ମୁ, ଯାହାଙ୍କର ବୟସ 29 ବର୍ଷ, ସେ କଣ୍ଟେଷ୍ଟ କରୁଥିଲେ, ଟିକେଟ୍ ପାଇଥିଲେ। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ, ଯିଏକି ବିଜୁ ଜନତା ଦଳର ଜଣେ ହେଭିୱେଟ୍ ନେତା ରଞ୍ଜିତା ମାରାଣ୍ଡିକୁ 34,476 ଭୋଟରେ ଏକ ଦୀର୍ଘ ବ୍ୟବଧାନରେ ପରାସ୍ତ କରି ନିର୍ବାଚନ ମଣ୍ଡଳୀ ଜିତିଥିଲେ। ସର୍ବକନିଷ୍ଠ ବିଧାୟକ ଲିଷ୍ଟର ଆମର 3 ନମ୍ବର ଲିଷ୍ଟରେ ରହିଲେ ପବିତ୍ର ସଉଣ୍ଟା, ଯାହାଙ୍କର ବୟସ ମାତ୍ର 28 ବର୍ଷ। ସେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବିଧାନ ସଭା ମଣ୍ଡଳୀରୁ ସେ କଣ୍ଟେଷ୍ଟ କରୁଥିଲେ। ଭାରତୀୟ ଜାତୀୟ କଂଗ୍ରେସର ଟିକେଟ୍ ପାଇ ସେ କଣ୍ଟେଷ୍ଟ କରୁଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ପ୍ରଭୁଜାନଙ୍କୁ ଏକ ଦୀର୍ଘ ବ୍ୟବଧାନରେ, ଅର୍ଥାତ୍ 21,262 ଭୋଟରେ ପରାସ୍ତ କରି ସେ ବିଧାନସଭା ମଣ୍ଡଳୀରୁ ଜୟଯୁକ୍ତ ପାଇଥିଲେ। ଆମର 2 ନମ୍ବର ଲିଷ୍ଟରେ ଆସିଲା ଅତି ପରିଚିତ ବିଧାୟକ, ଯିଏକି ଗତ ବିଧାନସଭାରେ ମଧ୍ୟ ଜିତିଥିଲେ ଏବଂ ବିଧାନସଭାରେ ପ୍ରତିଦ୍ୱନ୍ଦିତା କରିଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅତି ପ୍ରିୟ ସୁରଜ ସୂର୍ଯ୍ୟବଂଶୀ, ବିଜେପିର କ୍ୟାଣ୍ଡିଡେଟ୍, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍। ତାଙ୍କର ବୟସ ମାତ୍ର 28 ବର୍ଷ। ସେ ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀରୁ କଣ୍ଟେଷ୍ଟ କରୁଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ, ଯିଏକି ବିଜେଡ଼ିର ଜଣେ ହେଭିୱେଟ୍ ନେତା ସଞ୍ଜୟ ନାୟକଙ୍କୁ 8095 ଭୋଟରେ ପରାସ୍ତ କରି ସେ ଜୟଯୁକ୍ତ ହୋଇଥିଲେ। ଓଡ଼ିଶାର ସର୍ବକନିଷ୍ଠ ବିଧାୟକଙ୍କର ଲିଷ୍ଟରେ 1 ନମ୍ବର ସ୍ଥାନରେ ରହିଲେ, ଯାହାଙ୍କର ବୟସ ମାତ୍ର 26 ବର୍ଷ, ସେ ହେଉଛନ୍ତି ଉପାସନା ମହାପାତ୍ର। ପୁରୀ ଜିଲ୍ଲାର ବ୍ରହ୍ମଗିରି ବିଧାନସଭା ମଣ୍ଡଳୀରୁ ସେ କଣ୍ଟେଷ୍ଟ କରୁଥିଲେ। ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଟିକେଟ୍ ମିଳିଥିଲା। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ, ଯିଏକି ଜଣେ ବିଜେଡ଼ିର ହେଭିୱେଟ୍ ନେତା ଉମାକାନ୍ତ ସାମନ୍ତରାୟକୁ 9830 ଭୋଟରେ ପରାସ୍ତ କରି ସେ ବିଧାନସଭାରେ ନିର୍ବାଚିତ ହୋଇଛନ୍ତି। Okay guys, thanks for watching my video. ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଇନଫର୍ମେଟିଭ୍ ହେଇଥିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍, ଆଉ ହଁ, ଯଦି ନୂଆ କରି ଆସିଥିବେ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। Okay, thanks for watching my video.